ମାଲକାନଗିରି ଅଜଣା ରୋଗର ଆତଙ୍କ, ମାସକରେ ଗଲାଣି 15ରୁ ଅଧିକ ଜୀବନ। ହାତ ଗୋଡ଼ ଫୁଲିଯିବା ପରେ ଆରମ୍ଭ ହେଉଛି ପେଟରେ ଯନ୍ତ୍ରଣା। ଝାଡ଼ା ପରିସ୍ରା ବନ୍ଦ ହେବା ପରେ ବନ୍ଦ ହୋଇଯାଉଛି ନିଶ୍ୱାସ। ଗାଁରେ କୋକୁଆ ଭୟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପିତାକୁଣ୍ଡା ଗାଁ ଗାଁରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଅଜଣା ରୋଗ। କରୋନାର ଭୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ଅଜଣା ରୋଗର ଭୟ। ରୋଗରେ ଆକ୍ରାନ୍ତ ଲୋକଙ୍କ ଝାଡ଼ା ପରିସ୍ରା ବନ୍ଦ ହେବା ପରେ ଅଣନିଶ୍ୱାସ ଅନୁଭବ କରୁଛନ୍ତି, ଏହାପରେ ଚାଲି ଯାଉଛି ଜୀବନ। ଗୋଡ଼ ହାତ ଫୁଲିଥିଲା, ମୁହଁରେ ଟିକେ ଫୁଲିଥିଲା, ଝାଡ଼ା ଆଉ ସେ କରିବେ ସେଇଟା ଯାଉନାହିଁ। ସେ ଟିକେ ଆମେ ଆକା ସେ କହିଲା ପାଇଁ ମୁଁ ଆକା ଆଣିଥିଲି, ମେଡ଼ିକାଲ ନେଇଥିଲି, ସେଆଡ଼େ ଆକା ସେଆଡ଼େ ଆକା ମରିଗଲେ। ଆଉ ଆମ ଗାଁରେ ବହୁତ ଲୋକ ସେମିତି ଆକା ମରୁଛନ୍ତି, ଆଉ ସରକାର ଟିକେ ସାହାଯ୍ୟ ଟିକେ କରିଦିଅ। ଆଉ ଜାନୁଆରୀ ମାସଠୁ ଫେବୃଆରୀ ବାର ଆଜି 12 ତାରିଖ ପର୍ଯ୍ୟନ୍ତ ପୁରୁଷ 12 ଜଣ, ମହିଳା 2 ଜଣ, କୁନି କୁନି ପିଲାମାନେ 5 ଜଣ ହଠାତ୍ ଏହିକରି ମରିଯାଇଛନ୍ତି। ସେମାନଙ୍କର ଅନୁଭବ ହେଉଛି ପରିସ୍ରା ବନ୍ଦ ହେବା, ଝାଡ଼ା ବନ୍ଦ ହେବା, 4-5 ଘଣ୍ଟା ପରେ ସେମିତି ହେଇକରି ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ଲାଗିବା, କଷ୍ଟ ଲାଗିକରି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇକରି ହଠାତ୍ ମରିଯିବା। କୁ ରୋଗ ବୋଲିକରି ଆମେ ଟିକେ ପରିଚୟ ଜାଣିପାରିଲୁ ନାହିଁ, ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏଇ ରୋଗକୁ ହଠାତ୍ ମରିଯାଉଥିବା ବାସିନ୍ଦାଙ୍କୁ ଯେମିତିକି ଆଗକୁ ମରିବାକୁ ନ ଦିଅନ୍ତୁ, ଏତିକି ମୋର ଅନୁରୋଧ। ଗାଁରେ ଗଡ଼ୁଛି ମୁଣ୍ଡ, ବୟସ୍କଙ୍କ ଠାରୁ ଆରମ୍ଭ କରି କୁନି କୁନି ଛୁଆ ବି ମୃତ୍ୟୁ ମୁଖରେ ପଡୁଛନ୍ତି। ଏବେ ସୁଦ୍ଧା ଗାଁରେ କୌଣସି ଡାକ୍ତରୀ ଟିମ୍ ପହଞ୍ଚି ନଥିବା ବେଳେ ଅଙ୍ଗନୱାଡ଼ି ଦିଦି ରୋଗ ସମ୍ପର୍କରେ ସରକାରଙ୍କୁ ଜଣାଇବାରେ ବିଫଳ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମ ଗାଁ ଲୋକ ମରୁଛନ୍ତି, ଜାନୁଆରୀ ମାସରେ 12 ଜଣ ମରୁଛନ୍ତି, ଝାଡ଼ା ବାନ୍ତି ହେଇକି ମରୁଛନ୍ତି, ଆଉ ଗୋଡ଼ ଯାକ ଫୁଲୁଛନ୍ତି, ଆଉ ପେଟ ଯାକ ଆଖି ଫୁଲ ହେଇକି ମରିଯାଉଛନ୍ତି, ହଠାତ୍ ହଠାତ୍ ମରୁଛନ୍ତି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ନେଇ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ବଡ଼ ପ୍ରଶ୍ନ, ଜୀବନର ମୂଲ୍ୟ କେବେ ବୁଝିବ ପ୍ରଶାସନ, କେବେ ଗାଁରେ ପହଞ୍ଚିବ ଡାକ୍ତରୀ ଟିମ୍? ମାଲକାନଗିରି ଭିଡିଓ ଜର୍ନାଲିଷ୍ଟ ରାହୁଲ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।